ତାଙ୍କର ଏବେ ମୁଁ ପୁଣି ଏନକ୍ୱାରି କରୁଥିଲି, ତାଙ୍କ ସାଙ୍କ୍ସନ୍ ହେଇଛି କିନ୍ତୁ ସେ ରିସିଭ୍ କରିନାହାନ୍ତି ଯେଉଁ ତାଙ୍କର କାର୍ଡ଼, ଏବଂ ସେ କାର୍ଡ଼ ସହିତ ସେ ତାଙ୍କର ଏରିଅର୍ ସହିତ ପାଇବାର ଅଛି। ଆଉ ଭତ୍ତା ଯଦି ଉଠୁଛି ସେ ବାବଦରେ ତ ଭେରିଫିକେସନ୍ ଦରକାର, ଆଉ ଯିଏ ବି ସେମିତିଆ କିଛି କରୁଥିବେ ଯଦି ନଲେଜ୍କୁ ଆସିଲା ତାହେଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ଆମ ସତ୍ୟାସତ୍ୟ ଜଣାପଡ଼ିଲା ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ତ ଆମେ ଏବେ ଶୁଣିବାକୁ ପାଇଲୁ କି ତାଙ୍କ ପୁଅ ପଞ୍ଚାୟତ ଅଫିସ୍ ଆଉ ବ୍ଲକ୍ ଅଫିସ୍ ଜାଣିକି ବୁଝିଲା ପରେ ଜଣାପଡ଼ିଲା ଯେ ତାଙ୍କର 15 ମାସ ହେଲା ଭତ୍ତା ଅଛି କ୍ୟାସ୍ ଆକାରରେ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ଟଙ୍କାଟେ ଭତ୍ତା ପାଇନାହାନ୍ତି। ମାଉସୀ ମଧ୍ୟ ବହୁତ ଦୌଡ଼ିଲେଣି ପଞ୍ଚାୟତ ଅଫିସ୍ କତିରୁ ଆରମ୍ଭ କରି ବ୍ଲକ୍ ଅଫିସ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଟଙ୍କା ପାଇନାହାନ୍ତି। ଯେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଜଣେ ସରକାରୀ ଅଫିସ୍ରେ ବହୁତ ଘୋଟାଲା ହେଉଛି, ସେ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତାଙ୍କ ସ୍ୱାମୀ ବି ବର୍ଷେ ହେଲା ଚାଲିଗଲେଣି, ଯେଉଁଟାକି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଅର୍ଥ ବର୍ତ୍ତମାନ ବାର୍ଦ୍ଧକ୍ୟ ସାରିଛି। ଏଇଟାର ନିଶ୍ଚିତ ଗୋଟେ ସର୍ଭେ ହେଇକି ଯଦି ତାଙ୍କୁ ପଇସା ରିକଭରି ମିଳନ୍ତା ବହୁତ ଆମେ ଖୁସି ହୁଅନ୍ତୁ। ମାଆଙ୍କର ବର୍ଷକୁ ପର ହେଲାଣି କିନ୍ତୁ ଭତ୍ତା ସେକ୍ସନ୍ ହେଇସାରିଛି, କିନ୍ତୁ ପଇସା ଆମେ ପାଉନୁ କି ବହି ବି ପାଉନୁ। ଆମେ ପଞ୍ଚାୟତ ଅଫିସ୍କି ଯାଉଛୁ, କିଓଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି ଆମେ କିଛି କହିପାରିବୁନି। କିଏ ହେଉଛି ଦରଖାସ୍ତ କର, ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଦେଲୁ, ତା ଭିତରେ କିଛି ତଦନ୍ତ ନେଉନାହାନ୍ତି। ସେଇଟା ଟିକେ ତଦନ୍ତ କଲେ ଟିକେ ଭଲ ହୁଅନ୍ତା ଆଉ। 15 ମାସର ଭତ୍ତା ଆମେ ହେଉଛି ବୁଝିକି ଆସିଲୁ ଯେ 15 ମାସର ଭତ୍ତା ହେଉଛି ହେଇସାରିଛି। ବ୍ଲକ୍ ଯାଇଥିଲୁ, ବ୍ଲକ୍ର କହିଲେ ଯେଉଁ ଆମର ସେକ୍ସନ୍ ଅଫିସର ଯିଏ ଅଛନ୍ତି, ଆମେ ଚାହୁଁଛୁ ଟିକେ ତଦନ୍ତ କରିକି ତାଙ୍କ ଭତ୍ତା ପଇସା ରିଟର୍ଣ୍ଣ କଲେ ତଦନ୍ତ କରିକି ଆମେ ଟିକେ ଉପକୃତ ହେବୁ ଆଉ।